जय जगन्नाथ। ମୁଁ ଜଗର ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ କିପରି ଭାବେ ରଥ କାର୍ଯ୍ୟ ଚାଲିଛି ଆସନ୍ତୁ ଦେଖିବା। ଆଜି ଖରା ବି ହେଉଛି, ମହାରଣା ଭାଇମାନେ କାମ ବି ଜାରି ରଖିଛନ୍ତି। ଆଜି ଅରରେ କୁମ୍ଭ ଲାଗିଥିଲା, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି। ଆଜି ବି ମଧ୍ୟ କୁମ୍ଭ ଲାଗୁଛି, 2-4ଟି ପ୍ରାୟତଃ ସରିଲାଣି। ଇଏ ସେଇ ବଉଳ ଗଛ ଯାହାକୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଉଥିଲି। କୁମ୍ଭ ପ୍ରାୟତଃ 2-4ଟି କୁମ୍ଭ କମ୍ପ୍ଲିଟ୍ ସରିଲାଣି, 2-4ଟି ଚକାର ଆଉ ଚାଲିଛି। ଫକୀର ଭାଇ ମଧ୍ୟ ଅଛନ୍ତି, ଏ ଭାଇନା ମଧ୍ୟ ଅଛନ୍ତି। ପ୍ରାୟତଃ ସମସ୍ତେ ଖରାକୁ ଖାତିର ନକରି ମହାପ୍ରଭୁଙ୍କ ପାଇଁ କାମ କରି ଚାଲିଛନ୍ତି। ଦେଖୁଥିବେ କେମିତି କାମ ଚାଲିଛି। ଯଥାଶୀଘ୍ର ସମୟ ଭିତରେ କାମକୁ ସାରିବାକୁ ପଡ଼ିବ। ଏ ଦେଖନ୍ତୁ, ଏ ଅରରେ କୁମ୍ଭ ଲାଗିସାରିଛି, ହେଇସାରିଛି।